ଟୁଆଁ କିସ କଲା ନା ଟୁଇଁ କି କହିଲା ଟୁଇଁ ପିଠା କରନା ଖାଇବା। ଟୁଇଁ କହିଲା ଚାଉଳ ନାହିଁ, ଜାଳ ନାହିଁ, କିଛି ନାହିଁ, ମୁଁ କେରକ ପିଠା କରିବି, ବର୍ଷା ହେଉଛି। ଟୁଆଁ କହିଲା ହଉ ତୁ ସେସବୁ କଥା ଚିନ୍ତା କରନି, ସବୁ ଜିନିଷ ମୁଁ ଆଣିଦେମି, ଆଉ କିସ ନା ତୁ ପିଠା କର। ଲାୟନ ଲାୟନ ବଡ଼ ନାହିଁ। ତା ମା ଥିବ, ତା ବାବା ତା ଥିବ, ବାବା ତା ମା ସବୁ ତା ଛୁଆ ସବୁ ଦେଇକି କିସ ହେଇছে ନା ଟୁଆଁ କିସ କଲେ ନା ଟୁଆଁ ଟୁଇଁ ଗଲେ ବଣକୁ କାଠ ଭାঙତେ। ଟୁଆଁ କାଠ ଭାঙୁଛୁ, ଟୁଇଁ କାଠ ଭାঙୁଛୁ, ମୋଡମାଡ଼ ଶୁଭୁଛୁ। ଯାଇକି ବାଘ ସିଆଡ଼ୁ ଆଇଲା, କହିଲା କିଏ ସେଠି ଖଡ଼ ଖଡ଼ କରୁଛୁ। ଟୁଆଁ ଟୁଇଁ ସେଠୁ ଡରିକି ପୁରା କିସ କରିବେ, ବାଘ ଖାଇଦେବ ନା, ବାଘ ବହୁତ ବଳୁଆ, ଟୁଆଁ ଟୁଇଁ ତ ପାରିବେନି ତାଙ୍କ ସାଙ୍ଗରେ। ଡରି ଡରିକା କହିଲା ଆମେ ଦୁଜଣ କିସ କରିବ କାଠ ନା ଆମର ପିଠା କରିବା। ହେଲା ପିଠା ଯଦି କରିବ ତାହେଲେ ଚେରକ ମୋତେ ଦେବ, ଯଦି ନ ଦେବ ତୁମ ଦୁଇ ଜଣଙ୍କୁ ମୁଁ ଖାଇଯିବି। ନା ହଉ। କହିଲା ମୁଁ ତାହେଲେ କେତେବେଳେ ପିଠା କରିବି ନା ରାତିର ପିଠା କରିମି, ତୁମେ ଆସିବ ଖାଇତେ। ଇଏ କିସ କଲା ନା ପିଠା କଲେ ଆସିକି। ପିଠା କଲା ବେଳକୁ ଟୁଇଁ ତାର ପିଠା କରୁଛୁ, ଟୁଆଁ ତାର ଖାଉଛୁ। ହେଲା ଟୁଇଁ ତାର ଗୋଟେ ପିଠା କରୁଛୁ, ଟୁଆଁ ତାର ଗୋଟେ ଖାଉଛୁ। ଟୁଇଁ ତାର ଗୋଟେ କରୁଛୁ, ଗୋଟେ ଖାଉ, ଟୁଆଁ ତାର ଖାଇଦେଉଛୁ। ଟୁଇଁ କହୁଛୁ ସବୁ ପିଠା ଯେ ତୁମେ ଖାଇଦେଲ, ବାଘ ଆମକୁ ଛାଡ଼ିବ ନା, ଆମକୁ ଛାଡ଼ିବନି, ବାଘ ମାମୁଁ ତ ଆସିବ, ଆମକୁ ତ ମାରିଦେବ, ଖାଇଯିବ କାଳେ, ତୁମେ ପିଠା ଖାଉନି ରଖିଦିଅ। ଟୁଆଁ ତାର କିଛି ନାହିଁ, କହିଲା ତୁ ମୋତେ ଦେ ମୁଁ ଖାଇଦିଏ। ସେ ଖାଇଲା, ଖାଇତେ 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 ଦେଖିଲା ପିଠଉ ସବୁ ସରିଗଲା। ଜେରକ ସରିଗଲା, ଆଉ ଟିକେ ଗାଁଥରୁ ପିଠଉ ଥିଲା। ବାଘ ଟୁଆଁ କିସ କଲା ନା ଯାଇକି ସବୁ ବାଲି ଗୁଡ଼ି ଧୂଳି ଘିନି ଆସିଲା, ସେ ପିଠଉ ସାଙ୍ଗରେ ଗୋଳେଇ ଦେଲା। ଗୋଳେଇ ଦେଇକି ଟୁଇଁ ତାର ପିଠା କରିଦେଲା। ରାତି ହେଲା, ବର୍ଷା ତ ହେଉଛୁ, ଲାଇନ୍ ନାହିଁ, ଅନ୍ଧାର ହେଇଛି। ଟୁଆଁ ଟୁଇଁ କିସ କଲେ ନା ପିଠା ତ ଖାଇ ଦେଇଛନ୍ତି, ଡରରେ ବାଘ ଖାଇଛି ବୋଲି ହାଣ୍ଡି ତଳେ ଟୁଆଁ ଟୁଇଁ ଯାଇକି ଲୁଚି ଯାଇଛନ୍ତି। ଯାଇକି ସେ ବାଲିଆ ପିଠାଟା କରିକି ରଖିଦେଇଛନ୍ତି, ବାଘ ଆଇନେ ଖାଇବ। ବାଘ ତାର ଆଇଲା, ଯାଇକି ଦେଖିଲା ଚୁଲି ପାଖରେ ପିଠା ଅଛି। ପିଠା ଖାଇଲା ବେଳକୁ ତା ଦାନ୍ତର ସବୁ ସେ ଗୁଡ଼ି ବାଲି ଦେଖିଲା ବେଳକୁ ସେ ହଡ଼ାହାଡ଼, ତା ଦାନ୍ତ ଭାଙ୍ଗିଗଲା। କହିଲା ଇଏ କିସ ପିଠା କରିଛନ୍ତି। ଟୁଆଁକୁ ଟୁଇଁକି ହୁଳି ପକେଇଲା, ଗର୍ଜନ ଛାଡ଼ିଲା। ଟୁଆଁ ଟୁଇଁ ତାଙ୍କର ସେ ଭିତରେ ରହିକି ଡରରେ ଟୁଆଁ ପାଡ଼ୁଛୁ ଢୋଁ, ଟୁଇଁ ପାଡ଼ୁଛୁ ଢୋଁ, ଢଣ୍ଡା ଆବାଜର ବାଘର ବି ଫାଗକୁ ଡର ଅଛି। ହେଲା ଇଏ କିଏ ବଡ଼ ବଳୁଆ ଆସିଛି। ସେ ଛାନିଆ ମାନିଆ ଦୌଡ଼ିକି ଯାଇକି ଚୁଲି ପାଖକୁ, ପିଠା ତ ଖାଇଗଲେ, ଯାଇକି ଚୁଲି ପାଖରେ ମାନେ କହିଲା ମୁଁ ଏଇଠି ଦେଇ ବସେ। ଚୁଲି ପାଖକୁ ଯେ ଗଲା, ତାର ଗାଣ୍ଡିର ମାନେ ସେଠି ଛୁଞ୍ଚିକି ଇଏ କରିଦେଇଛନ୍ତି, ପୁତିକି ରଖିଦେଇଛନ୍ତି। ତା ଚୁଲି ପାଖକୁ ଗଲା ବେଳକୁ ତା ଗାଣ୍ଡିର ସବୁ ଟପ୍ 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 ଫୁଟିଗଲା। ଇସ୍କୁ କିସ ରକ୍ତ ବାହାରୁଛୁ, ମୋ ଗାଣ୍ଡି କେନେ ପୁଡ଼ୁଛୁ। ଦେଖି ଚୁଲିର ଟିକେ ସେକି ଦିଏ, ଯଦି କାଟା ଭଲ ଲାଗିବ, ନିଆଁ ଅଛି। ଚୁଲି ପାଖକୁ ଯାଇକି ସେକିଲା ବେଳକୁ ଧାଇକିନା ବେଲ ଫାଟିଲା, ବାଘ ଡରରେ କାଳେ ପଳେଇଗଲା। ଯେ ପଳେଇଗଲା, ଟୁଆଁ ଟୁଇଁ ସେଠୁ ଭାରିକି ମନ ଖୁସିର ଆନନ୍ଦର ରହିଲେ। ମଙ୍ଗଫଟି ସରିଲା, ଫୁଲ ଗଛଟି ଫୁଲ ମରିଲା। ଗଛଟି ମରିଲା। ଦେଖିକି ସେ ଭିଡ଼ିଓ